ଗୋଟେ ପ୍ଲେଟ୍ରେ 5ଟା କଚୁଡ଼ି ଅଛି, 5ଟା ସିଙ୍ଗଡ଼ା ଅଛି, କିଛି ଖେଚିଡ଼ି ଅଛି, ତିନିଟା ଜାଗାରୁ କୋଉ ଜିନିଷଟାକୁ ଆଗ ଚୁଜ୍ କରିବ? ସମୋସା। ସମୋସା ତମକୁ ବହୁତ ଭଲ ଲାଗେ? ହଁ, ମାନେ ଏଇ ତିନିଟା ଅପସନରୁ କମ୍ପାରେଟିଭଲି ସମୋସାଟା ଟିକେ ବେଶୀ। ତମେ ନର୍ମାଲି ସକାଳୁ କେତେବେଳେ ଉଠ? ମାନେ ଯଦି କିଛି କାମ ନଥିବ ତାହେଲେ ମୁଁ 8ଟା 9ଟା ଆରାମସେ ଉଠେ, କିଛି କାମ ଥିଲେ 6ଟାରୁ ଉଠିବା ପଡେ। ଆଉ କ୍ୟାରିୟର ଦୁଇଟା ଚୁଜ୍ କରିବାକୁ ପଡିବ, ଗୋଟେ ହେଉଛି ତମେ ଯୋଉ ପାଠ ପଢିଛ ସେପଟକୁ ଯିବ ନା ଆକ୍ଟିଙ୍ଗ କୁ ଯିବ, ଯୋଉଟା କି ଟ୍ରୁଲି ତମକୁ ମାନେ ରିଭର୍ବରେଟ୍ ହଉଛି, ମାନେ ଭିତରୁ ଆସୁଛି? ବହୁତ ମୁସ୍କିଲ ସବାଲ ପଚାରିଦେଲ, କାହିଁକି ବହୁତ ମାନେ ମୋର ଯୋଉଟା ମୁଁ ପଢୁଛି ସାଇକୋଲୋଜି, ଆଇ ଲଭ୍ ଆଇ ଏନ୍ଜୟ ଷ୍ଟଡିଙ୍ଗ ସାଇକୋଲୋଜି, ବଟ୍ ଆକ୍ଟିଙ୍ଗଟା ମୋତେ ସାଇକୋଲୋଜିରେ ଆପଣ ହ୍ୟୁମାନର ମାଇଣ୍ଡ ହ୍ୟୁମାନ ମାଇଣ୍ଡ ଆଣ୍ଡ ବିହେଭିଅର ଆଚ୍ଛା, ମୋ ମାଇଣ୍ଡରେ କ'ଣ ଚାଲିଛି ଏଥିରେ ମୁଁ ପଚାରି ଯାଉଥିଲି। ଏମିତି କେମିତି କହିବ, ଯେମିତି ଧର ଯଦି ତମେ ଯିବ ଏବେ ଗୋଟେ କାର୍ଡିଓଲୋଜିଷ୍ଟ ପାଖରେ, ତାକୁ ତମେ ଦେଖିକି କହିବ କି ମୋ ହାର୍ଟରେ କ'ଣ ଚାଲିଛି କହିଦେ, ସେ କହିବାର ସେ କହିବ 4ଟା ଟେଷ୍ଟ କର ତାପରେ, ସେମିତି ସାଇକୋଲୋଜିରେ ବି ପ୍ରପର ଆସେସମେଣ୍ଟ ଟେଷ୍ଟ ଅଛି, କରିଦେଲେ କହିଦେବ କେବେ ଗୋଟେ ହସ୍ପିଟାଲରେ କରିବା, ସେସନ କରିବା, ପଇସା ଦେବି।